ବିଜେପିର ଅଧିକାର ରାଲି, ଚାଷୀଙ୍କ ପାଇଁ ହାଲାବୋଲ, ଦାବି ପୂରଣ ନହେଲେ ବନ୍ଦ କରାଯିବ ହାଇୱେ, 10 ଜିଲ୍ଲାରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ବିଜେପି ଦେଇଥିବା 72 ଘଣ୍ଟାର ମହଲତ ସରିଲା, କିନ୍ତୁ ଚାଷୀଙ୍କ ଧାନ ଉଠାଇଲେନି ରାଜ୍ୟ ସରକାର। କିଛି ସ୍ଥାନରେ ନଷ୍ଟ ହେଲାଣି ଧାନ ବସ୍ତା, ଆଉ କେଉଁଠି ଟୋକନ ସମୟ ଚାଲିଗଲା କିନ୍ତୁ ଧାନ ବିକ୍ରି କରିପାରିଲେନି ଚାଷୀ। ସମ୍ବଲପୁର ବରଗଡ଼ଠୁ ବଲାଙ୍ଗୀର, ରେଡ଼ାଖୋଲରୁ ରାଉରକେଲା ପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ବିଜେପିର ଲଢ଼େଇ। 11 ବର୍ଷ ଧରିକରି ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଗୋଟେ କିଲୋ ବି FAQ ଷ୍ଟାଣ୍ଡାର୍ଡ ଧାନ କିଣା ଯାଇନି। ଏ କାଟେଗୋରି ଧାନ 1 କିଲୋ ବି କିଣା ଯାଇନି। ବି କାଟେଗୋରି, ସି କାଟେଗୋରି ମଶ୍ଚର ମେସିନ୍ ବ୍ୟବହାର ହେଉନି, କଟନୀ ଛଟନୀ କରାଯାଉଛି। ଏଇ ସବୁକୁ ବିରୋଧ କରିକରି ଆମେ ଆଜି ଜିଲ୍ଲାପାଳ ଅଫିସକୁ ଆସିକରି ଗୋଟେ ମେମୋରାଣ୍ଡମ୍ ଦେଇଛୁ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ଚାଷୀମାନଙ୍କୁ ବର୍ଷକୁ 6,000 ଟଙ୍କା ଦେବାକୁ ଚାହୁଁଛନ୍ତି, ଓଡ଼ିଶା ସରକାର ଅସୁବିଧା କେଉଁଠୁ ଅଛି ନାମ ତାଲିକା କେନ୍ଦ୍ରକୁ ପଠାଇବା ପାଇଁ? କାହିଁକି କେନ୍ଦ୍ରକୁ ନାମ ତାଲିକା ପଠାଉନାହାନ୍ତି ଓଡ଼ିଶାର ଚାଷୀମାନଙ୍କର? ସେ ସମସ୍ତ ପ୍ରସଙ୍ଗରେ ଆଜି ଉପଜିଲ୍ଲାପାଳ ଅଫିସ ପଦମପୁରରେ ଏବଂ ସାରା ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇଥିଲା, ଏବଂ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଲେଫ୍ଟ ଟୋକନକୁ ସରକାର ରିଜେନେରେଟ୍ ନ କରନ୍ତି, ମଣ୍ଡିରୁ ଧାନ ନ ଉଠିବ, ମିଲର୍ସମାନଙ୍କର କଟିନୀ ଛଟିନୀ ବନ୍ଦ ନ ହେବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶାର ସେ ନ୍ୟାସନାଲ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ, ସମସ୍ତ ରାସ୍ତାକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବଂ ସରକାର ବିଚାର କରନ୍ତୁ, ନହେଲେ ଆଗାମୀ ଦିନରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଉଗ୍ର ଆନ୍ଦୋଳନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହନ୍ତୁ। ବିଜେପିର ଦାବି ଓ ଅଭିଯୋଗ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶା ଚାଷୀଙ୍କ ତାଲିକା ପଠାଉ ରାଜ୍ୟ, ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଉଠାଯାଉ, ତାରିଖ ପଳାଇଥିଲେ ଟୋକନ ରିଜେନେରେଟ୍ କରାଯାଉ, ମିଲରଙ୍କ ମର୍ଜି ମୁତାବକ କଟନୀ ଛଟନୀ ରୋକାଯାଉ, କେନ୍ଦ୍ର ଦେଉଥିବା ବସ୍ତା ସୁତୁଲି ଓ ପରିବହନ ଖର୍ଚ୍ଚ ରଖୁଛନ୍ତି ମିଲର୍ସ, ମିଲର୍ସଙ୍କ ଜରିଆରେ ବିଜେଡି ଖାତାକୁ ଯାଉଛି ଚାଷୀଙ୍କ ଧାନ। ଆମେ କହୁଛୁ, ଯେଉଁ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଯେଉଁ ଥିଲା, ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ହିଁ ଆଗ ପରି ଯେମିତି ପୁନର୍କ୍ଷମତା ଦିଆଯାଇଥିଲା, ସେମାନେ ନିଷ୍ପତ୍ତି ନିଅନ୍ତୁ। ଏବଂ ଆଜି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସରକାର ନିଜେ ଏ ପରିସ୍ଥିତି ଓଡ଼ିଶା ସରକାର ସୃଷ୍ଟି କରିଛନ୍ତି। ଏଇଟା ଅବିଳମ୍ବେ ଏସବୁ ପରିସ୍ଥିତିକୁ ଦୂର କରିକରି ଚାଷୀର ଧାନ କିଣାଯାଉ। 17 ଘଣ୍ଟା ସମୟ ଦିଆହେଇଥିଲା ଯେ ଚାଷୀର ଧାନ ସେ ଭିତରେ ଉଠିବା ଦରକାର ଥିଲା, କିନ୍ତୁ ବିଲକୁଲ ବି ସେ କଥା କାର୍ଯ୍ୟକାରୀ ହେଲା ନାହିଁ। ଆପଣମାନେ ଦେଖୁଥିବେ, ଆମର ଯେଉଁ ଦାବି ରହିଛି ଯେ ଚାଷୀମାନଙ୍କର ଯେଉଁ ମଣ୍ଡି ଧାନ ପଡ଼ିଛି ତାହା ସମ୍ପୂର୍ଣ୍ଣ ରୂପେ ଉଠାଯାଉ, ଦ୍ୱିତୀୟ କଥା ହେଲା କଟନୀ ଛଟନୀ ବନ୍ଦ କରାଯାଉ, ଏବଂ ସବୁ ବଡ଼ ବିଷୟ ହେଲା ଯେ ଆପଣ ଯେଉଁ ଜାଗାକୁ ଯିବେ, ସେ ଆପଣ ପଦମପୁର ଯାଆନ୍ତୁ, ଭଟଲି ଯାଆନ୍ତୁ, ସୋହେଲା ଯାଆନ୍ତୁ, ବରଗଡ଼ ଯାଆନ୍ତୁ, ଅତବରା ଯାଆନ୍ତୁ, ସବୁ ଜାଗାରୁ ଚାଷୀମାନଙ୍କର ଟୋକନ୍ ଲେଫ୍ଟ ହୋଇଯାଇଛି। ସବୁ ବଡ଼ ଦାବି ହେଲା ଯେ ଯେଉଁମାନଙ୍କର ଟୋକନ୍ ଲେଫ୍ଟ ହୋଇଯାଇଛି କିନ୍ତୁ ସେମାନେ ଧାନ ପଡ଼ିଛି, ତୁରନ୍ତ ତାଙ୍କର ଟୋକନ୍କୁ ଆଉଥରେ ପୂର୍ବ ପ୍ରକ୍ରିୟା କରାଯାଉ ଏବଂ ଚାଷୀମାନଙ୍କ ଧାନ ଉଠୁ। କେବଳ ଯଦି ରାଜନୈତିକ ଉଦ୍ଦେଶ୍ୟ ନିଆଯିବ ଗଠନମୂଳକ ଭାବରେ, କେଉଁଠି କ'ଣ ଇଣ୍ଟରଭେନସନ୍ ଆବଶ୍ୟକତା ଅଛି, ଯେମିତି ମୁଁ କହିଲି ଆମ କଟକରେ ସେଭଳିଆ ଷ୍ଟେପ୍ ନିଆଯାଉ କି ସେଭଳିଆ ଡିସ୍କସନ୍ କରାଯାଉ, ଖାଲି ବ୍ଲେମ୍ ସେକ୍ରେ ମାନେ କାହିଁ ପରେ ନିଘା କାହିଁ ପରେ ନିଶାନା, ଏଇଟା ନ କରାଯାଉ। ଘେରାଉ ଆନ୍ଦୋଳନ ପରେ 72 ଘଣ୍ଟାର ମହଲତ, ଏବେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। ତଥାପି ବି ଯଦି ଅନ୍ନଦାତାଙ୍କ ଦୁଃଖ ରାଜ୍ୟ ସରକାର ନ ବୁଝନ୍ତି, ତେବେ ଦଳ କରିବ ଚକା ଜାମ ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।